ସରଳ ଜୀବନ, ସିମ୍ପୁଲ ଜୀବନ, ଆମକୁ ଡେଲି ଟିକେ ପଖାଳ ଲୋଡ଼ା। ଆମେ ଗାଁ ଲୋକ ନା, ତେଣୁ ଇଏ ହେଉଛନ୍ତି ଦହି ପଖାଳ। କ'ଣ ପଡ଼ିଛନ୍ତି? ପୁରା ତୋରାଣୀରେ, ଆମ୍ବିଳି ତୋରାଣୀରେ ଟିକେ ପଡ଼ିଛନ୍ତି ଦହି, ଆମ୍ବ କଷି ଅଦା ଟିକେ, କଞ୍ଚାମରିଚ ଗୋଟିଏ, ଆଉ ଇଏ ହେଉଛନ୍ତି ଟଭା ପତ୍ର ଅଳ୍ପ ପଡ଼ିଛନ୍ତି, ଇଏ ମନ୍ଥା ହେବେ, ଲୁଣ ମଧ୍ୟ ଦ୍ରବୀଭୂତ ହୋଇସାରିଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି କିଏ ନା ଭଜା। ଇଏ ଭଜା ହେଉଛନ୍ତି ବାସ୍ତବରେ ଅନନ୍ୟ। ଆଳୁ, ଫୁଲକୋବି ଆଉ ବଟାଣି, ବଟାଣି ବୋଇଲେ ମଟର, ଆଉ ବିନ୍ସ ଟିକେ ମଧ୍ୟ ପଡ଼ିଛନ୍ତି, ପିଆଜ ପତ୍ର ଟିକେ ପଡ଼ିକିରି, ଇଏ ଓ ଆନନ୍ଦ ତୀର୍ଥାଳିଆ ଭଜାଟେ ହେଇଛନ୍ତି। ତାଙ୍କ ସାଙ୍ଗରେ ଲୁଣ ପାଣି, ଇଏ ହେଉଛନ୍ତି ଗଞ୍ଜାମର ପ୍ରସିଦ୍ଧ ପାଗ। ଭଜା ଟମାଟରେ କଞ୍ଚାମରିଚ ଟିକେ ପଡ଼ିଛନ୍ତି, ଲୁଣ ଟିକେ ପଡ଼ିଛନ୍ତି, ଆଉ ପିଆଜ ଏତିକି। ଆଉ କ'ଣ ବା ଅଧିକ ଦରକାର ନା କ'ଣ କହୁଛନ୍ତି? ବର୍ତ୍ତମାନ ତ ସମୟ ହେଇଗଲାଣି, ଆଉ ଅଧିକ କାହିଁକି କହିବା? କଞ୍ଚାମରିଚଟା ଭାଙ୍ଗିଦେବା, ପଖାଳ ପାଣି ଟିକେ ତେଣ୍ଡି ଦେଇକିରି ମୂଳକୁ ପଳେଇବା ଆଉ।